ତମ ପୁଅ ଯଦି ଭଦ୍ରାମୀ ହିସାବରେ ତମ ପୁଅ ଯଦି ଭଦ୍ରାମୀ ହିସାବରେ 10ଟା ଇଂଲିଶ ଆଡେ କହିବ ମୁଁ ଚଷମା ଖୋଲିକିନି କହୁଛି ଏ ଏରିଆ କଣ 7 ପୁରୁଷ ଏରିଆ ଛାଡିକିନି କେବେ ଆଉ ତମ ଗାଁରେ ମୁହଁ ଦେଖେଇବିନି। ତମ ନାଁରେ You are not respect me. Respect you are. How dare you? No, no. ATM receipt me. Please your ATM number. पैसा ट्रांसफर। ତମ ପୁଅ ଜୀବନରେ କେବେ ଇଂଲିଶ ଆଡେ ଶିଖିଥିଲା? ମୋ ଜୀବନରେ ଆଜି ଯାକେ ଇଂଲିଶ ୱାର୍ଡ କେବେ ଦେଖିନଥିଲି। You do not know the code. ବହୁତ ପାଠ ପଢିଲୁ ଜୀବନରେ ବହୁତ ଏଇ ଯେ ଦେଖିନୁ ପୁରା କଣ ବେମଜାନ ତୁ ହିଁ ଚଲେଇବୁ नहीं जोहर रखबो ऑपरेटर करी। ओ भाई ओए